କୌଣସି କଥାକୁ ନେଇ ଆପଣ ଡିପ୍ରେସନକୁ ଚାଲି ଯାଉଛନ୍ତି କି, ମନରେ ନକାରାତ୍ମକ ଭାବନା ସୃଷ୍ଟି ହେଉଛି କି, ଏହା ହୁଏତ ମାନସିକ ରୋଗ ବା ଡିପ୍ରେସନର କାରଣ ହୋଇପାରେ। ମାନସିକ ରୋଗ ବା ଡିପ୍ରେସନ କ'ଣ, ମାନସିକ ରୋଗର କାରଣ ଓ ଲକ୍ଷଣ, କେମିତି କରାଯାଏ ମାନସିକ ରୋଗର ଚିକିତ୍ସା, ନିଶା ସେବନ ମାନସିକ ରୋଗକୁ ଡାକି ଆଣେ କି, ଏଥର ପ୍ରେସ୍କ୍ରିପ୍ସନରେ କାହିଁକି ବଢ଼ୁଛି ମାନସିକ ରୋଗ, ପରାମର୍ଶ ଦେବେ ମାନସିକ ରୋଗ ବିଶେଷଜ୍ଞ ପ୍ରଫେସର ଡାକ୍ତର ଶୁଭେନ୍ଦୁ ମିଶ୍ର। ଏଥର ପ୍ରେସ୍କ୍ରିପ୍ସନ ଟିପ୍ସରେ କେମିତି ବଢ଼ାଇବେ ପିଲାଙ୍କ ଇମ୍ୟୁନିଟି, ଜାଣନ୍ତୁ ବିଶିଷ୍ଟ ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ଇଶା ପଣ୍ଡାଙ୍କଠାରୁ। ଦେଖନ୍ତୁ ପ୍ରେସ୍କ୍ରିପ୍ସନ ରବିବାର ଅପରାହ୍ନ 3:30।